ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହା ଭିତରେ ଓଡ଼ିଶାରେ କେତେ ଗୁଡ଼ିଏ ଘଟଣା ଘଟୁଛି ଯେଉଁଟା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିରେ ଗୋଟେ ବଡ଼ ଘଟଣା ହେଲା ବିଜେଡ଼ିର ରୂପରେଖ, ପରବର୍ତ୍ତୀ କାର୍ଯ୍ୟକଳାପ କେଉଁଭଳି ଭାବରେ କିପରି ନିୟନ୍ତ୍ରିତ ହେବ। ଆପଣ ଯେଉଁ ବିଜେଡ଼ି ଗଲା 24 ବର୍ଷ କାଳ ଦେଖିଥିଲେ, ବର୍ତ୍ତମାନ ବିଜେଡ଼ି ଗୋଟେ ନୂଆ ରୂପରେ ଆସିବାକୁ ବାଧ୍ୟ। କାରଣ 24 ବର୍ଷ ଶାସନ ପରେ ସେମାନେ କ୍ଷମତାଚ୍ୟୁତ ହୋଇଛନ୍ତି। এই କ୍ଷମତାଚ୍ୟୁତ ହେବାର ଅବସ୍ଥାଟାକୁ ଅନେକ ବିଜେଡ଼ି ନେତା ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି। କାରଣ ସେମାନଙ୍କ ଦୃଢ଼ ବିଶ୍ୱାସ ଥିଲା ସେମାନେ ଓଡ଼ିଶାର ସରକାର କରୁଛନ୍ତି, କିନ୍ତୁ ତାହା ହେଲାନି। ଏବଂ ଏକଥା ନ ହେବାର ମୁଖ୍ୟ କାରଣ କ'ଣ ତାକୁ ମଧ୍ୟ ବିଜେଡ଼ି ଏପର୍ଯ୍ୟନ୍ତ ଆଲୋଚନା କରି ଆଲୋଚନା ଯଦିଓ ଅନେକ କଥା ଅନେକ ଲୋକ କହୁଛନ୍ତି, ଯେମିତି ପ୍ରଭାତ ବିଶ୍ୱାଳ କହିଲେ ଯେ ବି କେ ପାଣ୍ଡିଆନ ଦାୟୀ, ଅନେକ ବି କହୁଛନ୍ତି। ଏବଂ ବିଜେଡ଼ିର ଯେକୌଣସି ଲୋକଙ୍କୁ ଆପଣ ଯଦି ପ୍ରାରମ୍ଭ ଭାବରେ ପଚାରିବେ, ସେମାନେ ସେସବୁ କହୁଛନ୍ତି ଯେ ବି କେ ପାଣ୍ଡିଆନ ଏବଂ ତାଙ୍କ ଟିମ୍ ଯେଭଳି ଭାବରେ ରାଜ୍ୟ ସରକାର ଏବଂ ରାଜ୍ୟ ଦଳକୁ ନିୟନ୍ତ୍ରିତ କଲେ ଏବଂ ନିର୍ବାଚନ ପ୍ରଚାର ଯେପରି ପରିଚାଳନା କଲେ, ସେଥିରେ ହିଁ ଦଳ ବିରୁଦ୍ଧରେ ଜନମତ ହୋଇଗଲା। କାରଣ ଓଡ଼ିଶା ଲୋକ ଚାହିଁଲେ ନାହିଁ ନବୀନ ପଟ୍ଟନାୟକଙ୍କର ଉତ୍ତମ ବା ଭଲ ଭାବମୂର୍ତ୍ତି ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କ ବୟସ, ଶାରୀରିକ ଅସୁସ୍ଥତା, ଆକୁ ଦେଖି ଲୋକମାନେ ଭାବିଲେ ଯଦି ତଥାପି ବିଜେଡ଼ିକି ଭୋଟ ଦିଆଯାଏ, ବସ୍ତୁତଃ ନବୀନ ପଟ୍ଟନାୟକ ହିଁ ଶାସନ କରିବେନି, ଭି କେ ପାଣ୍ଡିଆନ ହିଁ ରାଜ୍ୟ ଶାସନ କରିବେ। ଏଇ କଥାକୁ ଓଡ଼ିଶା ଜନସାଧାରଣ ଗ୍ରହଣ କଲେନି। ଏଇଟା ହେଲା ମୁଖ୍ୟ। ଆଉ ବହୁତ କାରଣ ଅଛି ଯେ ମନମୁଖୀ କାରବାର, ସେସବୁ ଜିନିଷ। ତେଣୁ ଏଇ କଥାକୁ ଦଳ ଗୋଟେ ବୈଠକରେ ଆଲୋଚନା କରି ସିଦ୍ଧାନ୍ତରେ କ'ଣ କାଳ ପାଇଁ ଆଣିଲେ, କ'ଣ କରିବେ ଗୋଟେ ବିରୋଧୀ ଆସନରେ, ସେ କଥା ଚିନ୍ତା କରିନାହାନ୍ତି। କିନ୍ତୁ ଗୋଟିଏ କଥା, ଦଳ ଯେହେତୁ ଏବେ ମଧ୍ୟ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଦଳର ସଭାପତି, ବିରୋଧୀ ଦଳ ନେତା ମଧ୍ୟ, ବିରୋଧୀ ଦଳ ହାତରେ 51 ବିଧାୟକ ଅଛନ୍ତି, ସେ ଗୋଟିଏ କଥା ନିଷ୍ପତ୍ତି କରିଛନ୍ତି, ଲୋକ ପାର୍ଲାମେଣ୍ଟରେ ଲୋକସଭାରେ ଆର ସଦସ୍ୟ ନାହାନ୍ତି। ପ୍ରଥମ ଥର ପାଇଁ ବିଜେଡ଼ିର ଲୋକସଭାରେ କୌଣସି ସଦସ୍ୟ ନାହାନ୍ତି, କିନ୍ତୁ ରାଜ୍ୟସଭାରେ 9 ଜଣ ସଦସ୍ୟ ଅଛନ୍ତି। ସେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟସଭାରେ ଆମେ ବିରୋଧୀ ଭୂମିକା ନେବା ବିଜେପି ସରକାର ବିରୁଦ୍ଧ, ଯେଉଁଟା ନବୀନ ନରେନ୍ଦ୍ର ମୋଦିଙ୍କୁ ସେମାନେ କ୍ରମାଗତ ଭାବରେ ଭଲ ମନ୍ଦ ସବୁଥିରେ ତାଙ୍କ ସହିତ ଛିଡ଼ା ହେଉଥିଲେ। ଏପରି ମଣିପୁର ଘଟଣାରେ ମଧ୍ୟ ଛିଡ଼ା ହେଲେ, ଦିଲ୍ଲୀ ସର୍ଭିସ ବିଲ୍ରେ ମଧ୍ୟ ଛିଡ଼ା ହେଲେ, ସେଭଳିଆ ଭୁଲ ସେ କରିବେନି। କାରଣ ବିଜେପି ଯେ ତାଙ୍କ ସହିତ ଧୋକାବାଜି କରିଛି, ଏଇଟା ମୁଁ ଭାବୁଛି କେଉଁଠି ନା କେଉଁଠି ନବୀନ ପଟ୍ଟନାୟକର ହୃଦବୋଧ ହେଇଛି। ତେଣୁ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି ଆମେ ପୁରାପୁରି ଭାବରେ ବିରୋଧୀ ଭୂମିକାରେ ରହିବା। ଗଲା ପାର୍ଲାମେଣ୍ଟ ଅଧିବେଶନରେ ସେଇ ଭୂମିକାକୁ ଯାଇଛନ୍ତି ସିଏ, ଇଣ୍ଡିଆ ବ୍ଲକର ସଦସ୍ୟମାନଙ୍କ ସହିତ ସିଏ ପ୍ରଧାନମନ୍ତ୍ରୀଙ୍କ ଭାଷଣ ସମୟରେ କକ୍ଷତ୍ୟାଗ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅନେକ ପ୍ରସଙ୍ଗରେ ସେମାନଙ୍କ ମତ ଦେଇଛନ୍ତି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଗରୁ ଦେଉନଥିଲେ ଏଥର ଦେଇଛନ୍ତି। ସବୁଠୁ ଆହୁରି ବଡ଼ କଥା ହେଲା ଯେ ବିଜେଡ଼ି ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ଛିଡ଼ା ହେବ, କିନ୍ତୁ ବିଜେଡ଼ିର ଏପର୍ଯ୍ୟନ୍ତ ଇଣ୍ଡିଆ ବ୍ଲକ ସହିତ କୌଣସି ସମ୍ପର୍କ ହେଇନି। ଯଦି ଇଣ୍ଡିଆ ବ୍ଲକ ସଦସ୍ୟମାନେ ଭାବୁଛନ୍ତି ବିଜେପିର ଏଇ ନ୍ୟୁ ଭୂମିକାରେ ସେମାନେ ହୁଏତ ତାଙ୍କ ସାଙ୍ଗକୁ ଆସିବେ, କିନ୍ତୁ ବିଜେଡ଼ି ଏ ଦିଗରେ କୌଣସି ଉଦ୍ୟମ ବର୍ତ୍ତମାନ କରିନାହିଁ। ରାଜ୍ୟରେ ଦେଖନ୍ତୁ କ'ଣ କରିଛନ୍ତି। ରାଜ୍ୟରେ ଅସଲ ନିର୍ବାଚନ ପରାଜୟର କାରଣ ହେଲାଣି, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ପ୍ରଭାତ ବିଶ୍ୱାଳ କଥା କହିଲା ବେଳକୁ ଦେବାଶିଷ ସାମନ୍ତରାୟ ପାଣ୍ଡିଆଙ୍କ ସପକ୍ଷରେ ଆସି କଥା କହିଲେଣି, କିନ୍ତୁ ଦଳର ବୈଠକ ହେଉନି ଏ ସଂକ୍ରାନ୍ତରେ। କିନ୍ତୁ ଦଳର ସାଂଗଠନିକ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପ୍ରକ୍ରିୟା ଆରମ୍ଭ କରି ଦଳର ଯେଉଁମାନେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ସାମାଜିକ ଗଣମାଧ୍ୟମରେ ସଂଯୋଜକ ଭାବରେ, ମୁଖପାତ୍ର ଭାବରେ କାମ କରିବେ, ତାଙ୍କର ଗୋଟେ ତାଲିକା ପ୍ରକାଶ ପାଇଛି। ସେ ତାଲିକାକୁ ଦେଖିଲେ ଆପଣ ଗୋଟିଏ କଥା ସ୍ପଷ୍ଟ ଯେ ପୂର୍ବ ସରକାରରେ ପୂର୍ବ ଯେଉଁ ଚାଲିଥିଲା ଗଲା 4-5 ବର୍ଷ ଧରିକି, ମାନସ ମଙ୍ଗରାଜ ଗଣମାଧ୍ୟମର ପ୍ରମୁଖ ଥିଲେ, ସବୁ କ୍ଷେତ୍ରରେ ଅତି ଶକ୍ତିଶାଳୀ ସଂଗଠନରେ, ଗଣମାଧ୍ୟମରେ। ଯଦି ବବି ଦାସଙ୍କ ପାଖକୁ, ପାଣ୍ଡିଆଙ୍କ ପାଖକୁ କିଏ ଶକ୍ତିଶାଳୀ ନା ବବି ଦାସ ସାଂଗଠନିକ ସମ୍ପାଦକ। ତାଙ୍କ ପରକୁ ଶକ୍ତିଶାଳୀ ହେଲେ ମାନସ ମଙ୍ଗରାଜ। ମାନସ ମଙ୍ଗରାଜ ପଛରେ ପ୍ରଶାସନିକ ସ୍ତରରୁ କୁତେଙ୍କର ସମର୍ଥନ ଥିଲା, ସେମାନଙ୍କୁ ଯୋଡ଼ି ଥିଲା। ଏଇ କଥା ସାଧାରଣ ଆଲୋଚିତ। କୁତେ ତ ଗଲେ ସରକାର ପରିବର୍ତ୍ତନ ହେଲେ ସେ କୁତେ ତ ସରକାର ସାଙ୍ଗରେ ରହିବେ ନା। କିନ୍ତୁ ମାନସ ମଙ୍ଗରାଜଙ୍କୁ ଏଇ ଯେଉଁ ମିଡ଼ିଆ ସଂଯୋଜନାର ଯେଉଁ ତାଲିକା ପ୍ରକାଶ ପାଇଛି, ଜାତୀୟ ମୁଖପାତ୍ର ହୁଅନ୍ତୁ, ରାଜ୍ୟ ମୁଖପାତ୍ର ହୁଅନ୍ତୁ ଏବଂ ମିଡ଼ିଆ ସଂଯୋଜକର ଯେଉଁ ତାଲିକା ପ୍ରକାଶ ପାଇଛି, ଏପରିକି ସାମାଜିକ ଗଣମାଧ୍ୟମ, ସେଥିରେ କୌଣସି ମାନସ ମଙ୍ଗରାଜଙ୍କୁ ସ୍ଥାନ ଦିଆଯାଏନି। ତା ଅର୍ଥ ସିଏ ବର୍ତ୍ତମାନ ଗୋଟେ ବାଦ ପଡ଼ିଲେ। ଆ ପରବର୍ତ୍ତୀ ଅବସ୍ଥାରେ ଦଳର ସାଂଗଠନିକ ପୁନର୍ଗଠନ ହେବ, ସେଥିରେ ବବି ଦାସଙ୍କୁ ସ୍ଥାନ ମିଳୁଛି ନା ନାହିଁ। କିନ୍ତୁ ବବି ଦାସ ପାଇଁ ସ୍ଥାନ ନିୟନ୍ତ୍ରିତ ପୂର୍ବରୁ ଦଳର ସୁପ୍ରିମୋ ବା ନବୀନ ପଟ୍ଟନାୟକ ତାଙ୍କର ବ୍ୟକ୍ତିଗତ ରାଜନୈତିକ ସଚିବ ନିଯୁକ୍ତ କରିଛନ୍ତି, ସନ୍ତୋଷ ମିଶ୍ରଙ୍କୁ ନିଯୁକ୍ତ କରିଛନ୍ତି। ସେ ଯଦିଓ ଜାତୀୟ ମୁଖପାତ୍ର ମଧ୍ୟ ଅଛନ୍ତି। ସନ୍ତୋଷ ମିଶ୍ର ଗଲାଥର ଆପଣ ଜାଣିଛନ୍ତି କଟକ ଲୋକସଭା ଆସନ ଲଢ଼ିଥିଲେ, ପରାସ୍ତ ମଧ୍ୟ ହେଇଛନ୍ତି। କର୍ପୋରେଟ୍ ୱାର୍ଲଡର, କର୍ପୋରେଟ୍ ଦୁନିଆର ଲୋକ ସିଏ। କିନ୍ତୁ ବିଜେଡ଼ି ସମ୍ପର୍କରେ ବା ବିଜେଡ଼ି ଦଳ ବିଷୟରେ, ବିଜେଡ଼ିର ସଂଗଠନ ବିଷୟରେ ରାଜ୍ୟବ୍ୟାପୀ ତାଙ୍କର ସେଭଳି କୌଣସି ଜ୍ଞାନ ଧାରଣା ନାହିଁ। ଇଏ ଗୋଟେ ପଦବୀ ଆଗରୁ ନଥିଲା, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ପଦବୀ ନଥିଲା, ବା ମୁଖ୍ୟମନ୍ତ୍ରୀ କହୁଛି ସୁପ୍ରିମକୋର୍ଟ ବା ଦଳର ସଭାପତିଙ୍କ ରାଜନୈତିକ ସଚିବ। ଅତୀତରେ ଆମେ ଶୁଣିଥିଲେ କଂଗ୍ରେସ ଦଳରେ ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଥିଲେ ଅହମ୍ମଦ ପଟେଲ, ବହୁତ ପ୍ରଭାବଶାଳୀ ଥିଲେ। କିନ୍ତୁ ଅହମ୍ମଦ ପଟେଲ କଂଗ୍ରେସ ଦଳର ଲୋକ, କଂଗ୍ରେସର ଛାତ୍ର ଶାଖାରୁ, ଯୁବ ଶାଖାରୁ, ଏଆଇସିସିରେ, ଏଆଇସିସି କମିଟି, ଗୁଜୁରାଟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଆରମ୍ଭ କରି ବିଭିନ୍ନ ପଦପଦବୀ ରହିଲା ପରେ ତାଙ୍କୁ, ଯେହେତୁ ସେ ହାଇକମାଣ୍ଡର ଅତ୍ୟନ୍ତ ବିଶ୍ୱାସଭାଜନ ଥିଲେ, ତାଙ୍କୁ ରାଜନୀତି ସଚିବ କରାହେଇଥିଲା। ସେ କାରଣ ଇଣ୍ଟାୟାର ଭାରତବର୍ଷରେ କଂଗ୍ରେସ ସଂଗଠନକୁ ସେ ଜାଣିଥିଲେ। କିନ୍ତୁ ସନ୍ତୋଷ ମିଶ୍ର ସେଇ ଅଧିକାରୀ କି? ତାଙ୍କର ସେଇ ରାଜନୈତିକ ଦକ୍ଷତା ଅଛି କି? ବିଜେଡ଼ିରେ ସବୁ ସ୍ତରରେ ସବୁ ଅଞ୍ଚଳରେ ନେତାମାନଙ୍କୁ ସେ ଜାଣନ୍ତି କି? ସିଏ ରାଜନୀତି ସଚିବ ଭାବରେ ଯେଉଁ କାର୍ଯ୍ୟ କରିବେ, ସେଇ ସେ ଅନେକ କହୁଛନ୍ତି ହୁଏତ ପାଣ୍ଡିଆନଙ୍କର ଏଥିରେ ଗୁଡ଼ା କିଛି ଭୂମିକା ଅଛି। ସନ୍ତୋଷ ମିଶ୍ର ଜରିଆରେ ପାଣ୍ଡିଆନ ଏ କାର୍ଯ୍ୟ କରିବେ, ଏଇଭଳି କିଛି ବ୍ୟବସ୍ଥା କରାହେଇଛି କି? ବା ସନ୍ତୋଷ ମିଶ୍ର ଦଳର ଦ୍ୱିତୀୟ ପାଣ୍ଡିଆନ ହେବେ କି? ଏଇଭଳି ଗୋଟେ ଧାରଣା ସୃଷ୍ଟି ହେଉଛି, ଯେଉଁଟା ଦଳ ପାଇଁ ଯିଏ ଦଳ ବିରୋଧୀ ଆସନକୁ ଆସିଲା ପରେ ଗୋଟେ ବିରୋଧୀ ରାଜନୈତିକ ଦଳର ଭୂମିକା ନେବ, କ୍ଷମତା ନାହିଁ ଏବଂ ରାଜ୍ୟରେ ଯେଉଁମାନେ ଦଳ ସହିତ ଅଛନ୍ତି ବିଭିନ୍ନ ସ୍ତରରେ, 30 ଯାକ ଜିଲ୍ଲା ପରିଷଦ ବିଜେଡ଼ି ସହିତ ଅଛି, ଅଧିକାଂଶ ମ୍ୟୁନିସିପାଲିଟି ଅଛି, ପଞ୍ଚାୟତ ସମିତି ଅଛି, ସେଥିରେ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ଠିକଣା ବାର୍ତ୍ତା ଦେବାକୁ ହେଲେ ଦଳ ସଂଗଠନର ଯେଉଁ ପରିବର୍ତ୍ତନ ଆବଶ୍ୟକ ସବୁ ସ୍ତରରେ, ଜିଲ୍ଲା ସ୍ତରରେ ତ ବର୍ତ୍ତମାନ କରିନାହାନ୍ତି, ରାଜ୍ୟ ସ୍ତରରେ ସେ ବାର୍ତ୍ତା ବର୍ତ୍ତମାନ ଦିଆଯାଇନି। ଆଉ ସମ୍ପୁଟ ମିଶ୍ରଙ୍କୁ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ କରାଯିବା ଫଳରେ ଅନେକ ଲୋକ ଭାବୁଛନ୍ତି ହୁଏତ ଆଉ ଜଣେ ପାଣ୍ଡିଆନଙ୍କର ଆବିର୍ଭାବ ହେଉନାହିଁ କି। ତେଣୁ ସେ ଦୃଷ୍ଟିକୋଣରୁ ସଂଗଠନର ପ୍ରକୃତ ରୂପରେଖ ଦିନେ ଦୁଇ ଦିନ ଭିତରେ ଆସିଯିବ, ଯେତେବେଳେ ଆପଣ ଜାଣିଛନ୍ତି କେତେ ଗୁଡ଼ାଏ କଥା ଆହୁରି ମଧ୍ୟ ସ୍ପଷ୍ଟ ହୋଇଯିବ। କାରଣ ଦଳକୁ ଯଦି ଏ ସଜାଡ଼ିକି ନ ରଖିବେ, ନବୀନ ପଟ୍ଟନାୟକଙ୍କ ବୟସ, ନବୀନ ପଟ୍ଟନାୟକ 5 ବର୍ଷ ପରେ ଦଳକୁ ନେତୃତ୍ୱ ଦେଇ କ୍ଷମତାକୁ ଫେରାଇ ଆଣିପାରିବେ ଏ ବିଶ୍ୱାସ ଅନେକଙ୍କର ହେଉନି। କାରଣ ସେତେବେଳେ ତାଙ୍କ 82 ବର୍ଷ ହେଇଥିବ, 23 ବର୍ଷ ହେଇଥିବ। ସେ କ୍ଷେତ୍ରରେ ଦଳ ଲୋକମାନେ କାହା ଉପରେ ବିଶ୍ୱାସ କରିପାରିବେ? ଦଳ ବଞ୍ଚିବ କିପରି? ଦଳର କେଉଁ ନେତାମାନଙ୍କ ଉପରେ? ନବୀନ ପଟ୍ଟନାୟକ ନିଜେ କହିଛନ୍ତି ମୋର ଉତ୍ତରାଧିକାରୀ ଲୋକମାନେ ସ୍ଥିର କରିବେ, କିନ୍ତୁ ଲୋକମାନେ ସ୍ଥିର କଲେ ଦଳକୁ ପୁନର୍ଗଠନ କଲେ ଦ୍ୱିତୀୟ ପିଢ଼ିର ନେତା ସବୁ ସ୍ତରରେ ସୃଷ୍ଟି ହେଲେ ତ ସେମାନେ ସ୍ଥିର କରିବେ କିଏ ହେବ। ସେ ପ୍ରକ୍ରିୟା ମୁଁ ଭାବୁଛି ନବୀନ ପଟ୍ଟନାୟକ ଆରମ୍ଭ କରିବାକୁ ଯାଉଛନ୍ତି। କେତେ ଦୂର ସଫଳ ହେବ ମୁଁ ଜାଣିନି, କିନ୍ତୁ ବିଜେଡ଼ି ଯେ କଡ଼ ନଉଟୁଛି ଏହାର ସୂଚନା ମିଳିଲାଣି।